କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢ଼ିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଆଜିର ଭିଡିଓରେ ଡିସ୍କସ୍ କରିବା ଭୂମିକମ୍ପ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ତା ବିଷୟରେ ଜାଣିବା ଭୂମିକମ୍ପର ଉତ୍ପତ୍ତି ତା କାରଣ ଭୂମିକମ୍ପକୁ ମପାଯାଏ କିପରି ଏ ସବୁ ଜିନିଷ ଆଜିର ଭିଡିଓରେ ଆମେ ଜାଣିବା ଆଉ କ୍ଷୟକ୍ଷତି ତା ବିଷୟରେ ମଧ୍ୟ କଥା ହେବା ଆମେ ଜାଣିଛନ୍ତି ପୃଥିବୀର ଯେଉଁ ପ୍ଲେଟ୍ ଟେକ୍ଟୋନିକ୍ସ ଅଛି ତାହା ସଦାସର୍ବଦା ଗତିଶୀଳ ଏଠି ଆମେ ଚିତ୍ରରେ ଦେଖିପାରୁଛନ୍ତି ଯେତେବେଳେ ତାଙ୍କ ଗତି ଭିତରେ କିଛି ଭିନ୍ନତା ଆସେ ବା ସେମାନେ ପରସ୍ପର ଠାରୁ ଖସି ଯାଆନ୍ତି ସେତେବେଳେ ଭୂକମ୍ପ ସୃଷ୍ଟି ହୁଏ ଏଠି ଆମେ ଚିତ୍ରରେ ଦେଖିପାରୁଛନ୍ତି ଏଇଟା ଗୋଟେ ପ୍ଲେଟ୍ ଟେକ୍ଟୋନିକ୍ସ ଏଇଟା ଗୋଟେ ପ୍ଲେଟ୍ ଟେକ୍ଟୋନିକ୍ସ ସେମାନେ ଏଇଟି ଏପଟକୁ ଯାଉଛି ଏଇଟି ଏପଟକୁ ଯାଉଛି ସେମାନେ ତାଙ୍କର ଗତିଶୀଳ ଯେତେବେଳେ ଏମାନେ ପରସ୍ପରଠୁ ଖସି ଯାଆନ୍ତି ଏମିତି ତଳକୁ ଖସି ଆସିବ ସେତେବେଳେ ଭୂକମ୍ପ ସୃଷ୍ଟି ହୁଏ ସେ ଆଇ ଲେଖା ହେଇଛି ଯେତେବେଳେ ଟେକ୍ଟୋନିକ୍ସ ପ୍ଲେଟ୍ ପରସ୍ପର ଠାରୁ ଖସି ଯାଆନ୍ତି ସେତେବେଳେ ବିଶୃଙ୍ଖଳା କମ୍ପନ ସୃଷ୍ଟି କରେ ଯାହା ସବୁ ଦିଗକୁ ବ୍ୟାପି ଯାଏ ସେଇ ଯେଉଁ କମ୍ପନଟି ହୁଏ ଏଇଠି ଯେମିତି ଇଏ ଦିଗକୁ ଯାଉଛି ଇଏ ଦିଗକୁ ଯାଉଛି କିନ୍ତୁ ଏ ଯଦି ସେଇ ଦିଗକୁ ନ ଯାଇକି ସେ ତଳକୁ ଖସିଗଲା ଇଏ ଯଦି ଏଇ ଯେଉଁ ଦୁଇଟି ପ୍ଲେଟ୍ ଟେକ୍ଟୋନିକ୍ସ ଅଛି ଏପଟକୁ ଯାଉଛି ଇଏ ଏପଟକୁ ଯାଉଛି ତ ଏମାନଙ୍କର ଭିତରେ କ'ଣ ହବ ଏମାନେ ଏମିତି ନ ଯାଇକି ତଳକୁ ଖସିଯିବେ ସେଇଭଳି ଏଠି ମଧ୍ୟ ସେଇଭଳି ଯେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ ତା ଭିତରେ ଗୋଟେ ବିଶୃଙ୍ଖଳା କମ୍ପନ ସୃଷ୍ଟି ହୁଏ ସେ ବିଶୃଙ୍ଖଳା କମ୍ପନଟି କ'ଣ କରେ ଚତୁଃପାର୍ଶ୍ୱକୁ ବ୍ୟାପି ଯାଏ ତ ତାହାକୁ ହିଁ କୁହାଯାଏ ଭୂମିକମ୍ପ ବା ଭୂକମ୍ପ ଯାହାକୁ ଇଂଲିଶରେ କୁହାଯାଏ ଅର୍ଥ କ୍ୱେକ୍ ତ ଏବେ ଯିବା ଜାଣିବା ଭୂକମ୍ପ ଉତ୍ପତ୍ତି ହୁଏ କିପରି ଭୂମିକମ୍ପ ସୃଷ୍ଟି ହୁଏ କିପରି ଏଇଟା ତ ଜାଣିଲେ କି ଖସି ପଡ଼େ ଖସି ପଡ଼ିଲା ପରେ କ'ଣ କ'ଣ ହୁଏ ସ୍କ୍ରିନରେ ଆମେ ଗୋଟେ ଚିତ୍ର ଦେଖୁଛନ୍ତି ଯାହା ହେଉଛି କିପରି ଭୂମିକମ୍ପ ଉତ୍ପତ୍ତି ହେଇଛି ତାହାର ଗୋଟିଏ ଡାଇଗ୍ରାମଟେ ତ ସେଇ ଡାଇଗ୍ରାମରେ ଆମେ ଦେଖୁଛନ୍ତି ଏଠି ଅଲରେଡି ଭୂପୃଷ୍ଠରେ ଫାଟଟି ସୃଷ୍ଟି ହେଇଛି ତା ମାନେ ଭୂମିକମ୍ପ ଉତ୍ପନ୍ନ ହେଇସାରିଛି ଭୂମିକମ୍ପ ଭୂ ଅଭ୍ୟନ୍ତରର ଯେଉଁଠାରୁ ଉତ୍ପନ୍ନ ହୁଏ ସେଇ ଜାଗାଟିକୁ କୁହାଯାଏ ହାଇପୋସେଣ୍ଟର ବା ଭୂକମ୍ପ କେନ୍ଦ୍ର ସେଇଠାରେ ହିଁ ବିଶୃଙ୍ଖଳା ସୃଷ୍ଟି ହୁଏ ସେଇଠାରୁ ହିଁ ପ୍ରବ୍ଲେମଟି ଆରମ୍ଭ ହୁଏ ଆଉ ସେଇ ପ୍ରୋବ୍ଲେମଟି ଧୀରେ ଧୀରେ କ'ଣ କରେ ଭୂ ଅଭ୍ୟନ୍ତରରୁ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସେ ତରଙ୍ଗ ହିସାବରେ ଏଇ ଯେଉଁ ତରଙ୍ଗ ଆମେ ଦେଖିପାରୁଛନ୍ତି ସେ ଧୀରେ ଧୀରେ ଭୂ ଅଭ୍ୟନ୍ତରରୁ ଭୂପୃଷ୍ଠକୁ ମାଡ଼ି ଆସିବ ଆଉ ଭୂପୃଷ୍ଠରେ ଯେଉଁ ଜାଗାରେ ସେ କେନ୍ଦ୍ରୀଭୂତ ହୋଇକି ଅଧିକ କ୍ଷୟକ୍ଷତି କରେ ସେ ଜାଗାଟିକୁ କୁହାଯାଏ ଏପିସେଣ୍ଟର ବା ଉପକେନ୍ଦ୍ର ତ ଏଇ ଯେଉଁ ତରଙ୍ଗ ମାନେ ଥାନ୍ତି ଏଇ ତରଙ୍ଗ ଗୁଡ଼ିକ ଚତୁଃପାର୍ଶ୍ୱକୁ ବ୍ୟାପି ଯାଆନ୍ତି ଆଉ ସେମାନେ ଯେତେ ବାଟକୁ ଯିବେ ସେତେ ସେମାନେ କ୍ଷୟକ୍ଷତି କରିବେ ଆଉ ସେଇ ଏଇ ତରଙ୍ଗକୁ କୁହାଯାଏ ଭୂକମ୍ପ ତରଙ୍ଗ ତ ଆମେ ଜାଣିଛନ୍ତି ଭୂମିକମ୍ପ ଯେତେବେଳେ ସୃଷ୍ଟି ହୁଏ ସେ ପ୍ରଥମେ କ୍ଷୟକ୍ଷତି କେଉଁଠାରେ ଅଧିକା କରେ ସେ ଭୂପୃଷ୍ଠର ଉପକେନ୍ଦ୍ର ଠାରେ କ୍ଷୟକ୍ଷତିଟା ଅଧିକା କରେ କାରଣ ସିଏ ଯେତେବେଳେ ମାଟି ତଳେ ବା ଭୂ ଅଭ୍ୟନ୍ତରରେ ସୃଷ୍ଟି ହୁଏ ସେ ଧୀରେ ଧୀରେ ଉପରକୁ ବଢେ ବଢିକି ସେ କ୍ଷୟକ୍ଷତିଟି କରିଥାଏ ତେଣୁ ଭୂମିକମ୍ପର ଯେଉଁ ଉତ୍ପତ୍ତି ସ୍ଥାନକୁ କୁହାଯାଏ ଭୂକମ୍ପ କେନ୍ଦ୍ର ଆଉ ଯେଉଁଠାରେ ସେ ଅଧିକ କ୍ଷୟକ୍ଷତି କରେ ଭୂପୃଷ୍ଠ ଉପରେ ସେଇ ଜାଗାଟିକୁ କୁହାଯାଏ ଉପକେନ୍ଦ୍ର ବା ଏପିସେଣ୍ଟର ବୁଝିହେଲା ତାହେଲେ ଏବେ ଆମେ ଏଇଟାକୁ ସମରାଇଜ୍ କରିଦେବା ବେଳେବେଳେ ଭୂପୃଷ୍ଠ ଥରି ଉଠେ ବା କମ୍ପି ଉଠେ ଭୂପୃଷ୍ଠର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ ଭୂତ୍ୱକର ଯେଉଁଠାରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ ତାହାକୁ ଭୂକମ୍ପ କେନ୍ଦ୍ର କୁହାଯାଏ ଭୂକମ୍ପ କେନ୍ଦ୍ରର ଠିକ ଉପରକୁ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ ଭୂମିକମ୍ପ ସେସ୍ମୋଗ୍ରାଫ ଯନ୍ତ୍ରରେ ମପାଯାଏ ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିଚର୍ ମାନ ବ୍ୟବହାର କରାଯାଏ ବୁଝିହେଲା ଏବେ ଜାଣିବା ଭୂମିକମ୍ପ ହେବାର କାରଣ ସବୁ କ'ଣ ଭୂମିକମ୍ପ ଏକ ପ୍ରାକୃତିକ ବିପର୍ଯ୍ୟୟ ଯାହା ଆମେ ଜାଣିଛନ୍ତି ଆର୍ଥକ୍ୱେକ୍ ଇଜ୍ ଏ ନ୍ୟାଚୁରାଲ କ୍ୟାଲାମିଟି ତ ଯୋଉଟା ପ୍ରାକୃତିକ ତା ପଛରେ ହବାର କାରଣ କ'ଣ ପ୍ରଥମ କାରଣ ହେଉଛି ଆଗ୍ନେୟଗିରି ଉଦ୍ଗୀରଣ ଭୋଲକାନୋ ଇରପ୍ସନ୍ ଯେତେବେଳେ ଭୋଲକାନ ଇରପ୍ସନ୍ ହୁଏ ସିଏ କ'ଣ କରେ ଭୂପୃଷ୍ଠ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ ବା ବିଶୃଙ୍ଖଳା ସୃଷ୍ଟି କରେ ଦ୍ୱିତୀୟଟି ହେଉଛି ଟେକ୍ଟୋନିକ୍ ଗତି ଯୋଉ ପ୍ଲେଟ୍ ଟେକ୍ଟୋନିକ୍ସର ଯୋଉ ଗତିଟି ଥାଏ ସେ ଗତି ଭିତରେ ଡିଷ୍ଟର୍ବାନ୍ସ ଆସିଲେ ଫଲ୍ଟ ଆସିଲେ ଭୂମିକମ୍ପଟି ହୁଏ ଏଇ ଦୁଇଟି ଯାକ ହେଉଛି ପ୍ରାକୃତିକ କାରଣ ଏବଂ ତୃତୀୟଟି ହେଉଛି ଭୌଗୋଳିକ ତ୍ରୁଟି ତା ମାନେ ସେ ପ୍ଲେଟ୍ ଟେକ୍ଟୋନିକ୍ସ ଭିତରେ ଡିଷ୍ଟର୍ବାନ୍ସ ଆସିବା ତା କାରଣ କିଛି ବି ହେଇଥାଉ ତ ସେଇଟାକୁ ହିଁ କୁହାଯାଏ ଭୌଗୋଳିକ ତ୍ରୁଟି ଯେତେବେଳେ ପୁରା ପୃଥିବୀ
पृथ्वी भितरे किछि ना किछि घटना घटुची केउठारे ना केउठारे भौगोलिक त्रुटि आसे तार भी कारण हेतै भूमिकंप। आउ शेष कारण टी होची जोटा बहुत इम्पोर्टेंट कारण सेटा हला मनुष्य निर्मित कार्य। जेतेले गोटे टनेल खोला जाए जेतेबेले माटी तले खनन हुए खणी खनन हुए ए सबु र कारण एउडा हेबा फळरे भूमिकंप सृष्टि हबार बहुत पॉसिबिलिटीज थाए बा बहुत संभावना थाए। तो आजिर वीडियो रे आमे जानिले भूमिकंप सृष्टि हुए किपरि आउ जेउ जगह रे सृष्टि हुए से जगह को कोण कुहंती आउ से केउ केउ जगह रे क्षयगति घटाए ता सहित भूमिकंप रो कारण कोण। जदि किछि डाउट रही गला कोठी पूछि हेला नाही मते कमेंट रे क्वेश्चन रे देखिकि दबो कमेंट रे दबो आंसर कर देबी। आउ जे वीडियो केमति लागिला जणेबो आउ जदि वीडियो भल लागिला पूछि हेला तले अन्य को ए वीडियो टी को अन्य मन सहित शेयर करो। आ जेउ माने चैनल ले नुवा देखुचंदी वीडियो से माने प्लीज चैनल को सब्सक्राइब करी बेल आइकन को प्रेस करी ऑल नोटिफिकेशन को ऑन रखिता ताहाले रहूची भले रे रहो सुस्त रे रहो मते अनुमति दियो। बाय बाय।